ସବୁଠୁ ବଡ଼ କଥା ହେଉଛି ବର୍ଷେ ପୁରିଛି, ଆଉ ବର୍ଷେ ପରେ 2023 ଅକ୍ଟୋବର 7ରେ ଯାହା କରିଥିଲା ହମାସ, କହିବାକୁ ଗଲେ ପୁଣି ଥରେ ଆଉ ଥରେ ଆଜି ପୁନରାବୃତ୍ତି ହୋଇଛି। ଆଉ ଯେମିତି ଆପଣ ରିପୋର୍ଟରେ କହିଲେ ଯେ ରକେଟ୍ ମାଡ଼ ହୋଇଛି ପୁଣି ଥରେ ଇସ୍ରାଏଲ ଉପରେ, ତା ମାନେ ଏଇଠି ନୀଳିମା ଆମେ ବର୍ଷେ ପରେ ଯଦି ବୁଝିବା, ତେଣୁ ଏଇଟା କମ୍ପ୍ଲିଟଲି ହମାସ ତରଫରୁ ବା ସମସ୍ତ ଆତଙ୍କୀ ଗୋଷ୍ଠୀ ମଧ୍ୟପ୍ରାଚ୍ୟର ଯେଉଁମାନେ ଷ୍ଟେଟ୍ ଲିଡର ଅଛନ୍ତି ସେମାନଙ୍କ ତରଫରୁ ଏଇଟା ଲାଉଡ୍ ଆଣ୍ଡ କ୍ଲିୟର କି ଯେ ୱାର୍ ଏବେ ବି ଚାଲିବ, କମିବ ନାହିଁ। ତେଣୁ ଏଇଟା ହେଉଛି ପ୍ରଥମ କଥା ଯେ ପୁରା ମଧ୍ୟପ୍ରାଚ୍ୟ ନୁହେଁ, ପୁରା ବିଶ୍ୱ ପାଇଁ ଏଇଟା ଗୋଟେ କ୍ଲିୟର ମେସେଜ ଦେଇଦେଇଛନ୍ତି ସେମାନେ ଯେ ୱାର୍ କେବେ ବି ବର୍ତ୍ତମାନ ପାଇଁ କମିବନି। ଆଉ ନେତାନ୍ୟାହୁଙ୍କ କଥା ଯଦି କହିବା, ତେଣୁ ନେତାନ୍ୟାହୁ ଯେଉଁ ପ୍ରକାର ଗାଜାକୁ ଗାଜା ଉପରେ ଯେଉଁ ଆଟାକ୍ କରିଥିଲେ, କହିବାକୁ ଗଲେ ଗାଜା ଗୋଟେ ପ୍ରକାର ଧ୍ୱସ୍ତ ବିଧ୍ୱସ୍ତ ହୋଇସାରିଥିଲା, ତାପରେ ହିଜବୁଲ୍ଲା ଉପରେ ଆଟାକ୍ ହେଲା, ବିରୋଧ ଧ୍ୱସ୍ତ ବିଧ୍ୱସ୍ତ ହୋଇସାରିଛି, ଆଉ ନେକ୍ସଟ ଟାର୍ଗେଟ୍ ହେଉଛି ତେହେରାନ। କିନ୍ତୁ ଆ ପରେ ବି ନେତାନ୍ୟାହୁଙ୍କର ପ୍ରତିଶୋଧର ଯେଉଁ ନିଆଁଟା ଥିଲା, ଯେଉଁଟାକି ଭାବାଯାଉଥିଲା ଯେ ସମୟ ଅନୁସାରେ ହୁଏତ ନେତାନ୍ୟାହୁ ଯେଉଁଟା କରୁଛନ୍ତି ତାର ଫଳ ପାଇବେ, କିନ୍ତୁ ବର୍ତ୍ତମାନ ନୀଳିମା ଆମେ କ୍ଲିୟର ଦେଖିପାରୁଛେ ଯେ ଇଭିନ୍ ଷ୍ଟେଟ୍ ଲିଡର ବା ଏଇ ଆତଙ୍କୀ ଗୋଷ୍ଠୀମାନେ ଚୁପ୍ ରହିବେ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ୱାନ୍ ଇୟର୍ ପୂର୍ତ୍ତିରେ ଇରାନ ଯିଏକି ଷ୍ଟେଟ୍ ଲିଡରମାନଙ୍କର ହେଡ୍, ତାଙ୍କ ତରଫରୁ ଆଜି ଗୋଟେ ମିଟିଂ କରାଯାଇଛି, ଯେଉଁ ମିଟିଂରେ ପ୍ରସ୍ତୁତି କହିବାକୁ ଗଲେ ଇରାନ ତରଫରୁ ପୁରାପୁରି ପ୍ରସ୍ତୁତି ହୋଇଛି ଆଗକୁ ଯୁଦ୍ଧରେ କ'ଣ ହେବ। ସେହି ସମୟରେ ନେତାନ୍ୟାହୁ ବି ଲେବାନନର ବର୍ଡରରେ ପହଞ୍ଚିଛନ୍ତି, ତେଣୁ ଏଇଟା କ୍ଲିୟର ଆମେ ଜାଣିପାରୁଛେ ଯେ କୌଣସି ପ୍ରକାର ୱାର୍ ବନ୍ଦ ହେବାର ନାହିଁ ଉଠୁନି। ଆଉ ଯଦି ଏଇଠି ଅଳ୍ପକରେ କହିବି, ଏଇ ୱାନ୍ ଇୟର୍ ଭିତରେ କ'ଣ ଆକ୍ଚୁଆଲି ବଦଳିଛି, କ'ଣ ଏଇ ଯୁଦ୍ଧ କରିଛି, ପ୍ରଥମ କଥା ହେଉଛି ଏଇ ଯୁଦ୍ଧ କମ୍ପ୍ଲିଟଲି ମଧ୍ୟପ୍ରାଚ୍ୟକୁ ଗୋଟେ ପ୍ରକାର ଜଳାଇଛି, ଯେଉଁଥିରେ କି 42,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି, ଆଉ 1.5 କୋଟିର ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ତାପରେ ଯଦି କଥା ଆସୁଛି ନେକ୍ସଟ ବଡ଼ କଥା କ'ଣ ହେଇଛି, ଯେଉଁ ମଧ୍ୟପ୍ରାଚ୍ୟରେ ଆପଣ ଜାଣିଛନ୍ତି ନୀଳିମା ଯେ ପ୍ରଥମରୁ 20 ବର୍ଷ ହେଲାଣି ଏଇ ଗୋଟେ ପ୍ରକାର ଜଙ୍ଗ ଲାଗି ରହିଛି, କେତେବେଳେ କୋଲ୍ଡ ୱାର୍ ତ କେତେବେଳେ ଫ୍ରଣ୍ଟ ଟୁ ଫ୍ରଣ୍ଟ ୱାର୍, କିନ୍ତୁ ବର୍ତ୍ତମାନ ନିଶ୍ଚୟ ଭାବରେ ଏଇଟା କ୍ଲିୟର ହେଇଯାଇଛି ଯେ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ନେତାନ୍ୟାହୁ ଯେଉଁ ପ୍ରକାର ଆଟାକ୍ କରିଛନ୍ତି, ଆପଣ ଲେବାନନ କଥା କୁହନ୍ତୁ, ତେହେରାନ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ଏଇଟା ପୁରା କ୍ଲିୟର ହେଇଗଲା ଯେ ଇରାନ ପ୍ରଥମରୁ ଯେମିତି ମଧ୍ୟପ୍ରାଚ୍ୟର ବାଦଶାହ ଭଳିଆ ଥିଲା, ବର୍ତ୍ତମାନ ନେତାନ୍ୟାହୁ ହୁଏତ ସେଇ ପୋଜିସନକୁ ଯିବାକୁ ଚାହୁଁଛନ୍ତି। ସବୁଠୁ ବଡ଼ କଥା ହେଲା ଯେ କିଏ ହେବ ମଧ୍ୟପ୍ରାଚ୍ୟର ବାଦଶାହ। ତୃତୀୟ କଥା ହେଉଛି ଯଦି ବିଶ୍ୱ କଥା ଆମେ କହୁଛେ, ବର୍ତ୍ତମାନ ଧ୍ରୁବୀକରଣ ସୃଷ୍ଟି ହେବ, ବିଶ୍ୱ ଦ୍ୱିଭାଗ ହେଇପାରେ ଯଦି ଆମେ କଳ୍ପନା କରୁଛେ, ଆଉ ଏଇ ଯୁଦ୍ଧ ଯଦି ବନ୍ଦ ନ ହୁଏ, ତାହେଲେ ଯଦି ଏ ମହାଯୁଦ୍ଧ ବିଶ୍ୱ ଯୁଦ୍ଧକୁ ଯିବ, ତାହେଲେ ନିଶ୍ଚିନ୍ତ ଭାବରେ ଏଇଟା ବହୁତ ବଡ଼ ବିଶ୍ୱ ଉପରେ ଗୋଟେ ବଡ଼ ଚିନ୍ତାର ବିଷୟ ହେବ। ଆଉ ଚତୁର୍ଥ କଥାକୁ ଯଦି ଯିବି, ନିଶ୍ଚିନ୍ତ ଭାବରେ ବହୁତ ବଡ଼ କଥା ହେଉଛି ଅର୍ଥନୀତି, ବିଶ୍ୱର ଅର୍ଥନୀତି ଉପରେ। ଆପଣ ଜାଣିଛନ୍ତି ଯେ ଆମେ ଅଲରେଡ଼ି ବାରମ୍ବାର ଆଲୋଚନା କରୁଛେ ବିଶ୍ୱର ଅର୍ଥନୀତି ଉପରେ କେତେ ବଡ଼ ପ୍ରଭାବ ପଡ଼ିବ, ଯେଉଁ ପ୍ରଭାବ ବିଷୟରେ କାଲି ଆମେ ଏସ୍ ଜୟଶଙ୍କର ବି ଭାରତର ବୈଦେଶିକ ମନ୍ତ୍ରୀ କହିସାରିଛନ୍ତି। ଏଇଟା ଗୋଟେ ଛୋଟ କଥା ନୁହେଁ, ଏଇଟା ମିଡିଲ୍ ଇଷ୍ଟରେ ଯେଉଁଟା ଚାଲିଛି କେବଳ ଭାରତ ଉପରେ ନିଶ୍ଚିନ୍ତ ଭାବରେ ପ୍ରଭାବ ପଡ଼ିବ, ଏଇଟା ପୁରା କ୍ଲିୟର ହୋଇସାରିଛି। ଆଉ ଆମେରିକା ତରଫରୁ ବି ବର୍ତ୍ତମାନ ଇରାନ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ପଶୁଛି, ଯେମିତି ମୁଁ କହିଲି ଯେ ଖାମେନେଇଙ୍କ ତରଫରୁ ପୁରାପୁରି ଧମକି ଦିଆଯାଇଛି, ନିଶ୍ଚିନ୍ତ ଭାବରେ ଏଇ ଧମକିର ଜବାବ ଆମେରିକା କେତେବେଳେ ଧମାକାର ଦେବ। ଗୋଟେ ବଡ଼ ପଏଣ୍ଟ ଉଠେଇଲେ କି ବିଶ୍ୱ ବର୍ତ୍ତମାନ ଦ୍ୱିଭାଗ ହେଇପାରେ। ଦେଖନ୍ତୁ ଆ ଭିତରେ ହମାସ ଏବଂ ଇସ୍ରାଏଲ ଭିତରେ ଏଇ ଯେଉଁ ଯୁଦ୍ଧ, କେତୋଟି ପ୍ରମୁଖ ରାଷ୍ଟ୍ରର କ'ଣ ରହିବ ଭୂମିକା, ତାପରେ ବି କ୍ୱେଶ୍ଚିନ୍ ଉଠାଉଛି। ଆପଣ ଯେମିତି ଦେଖନ୍ତୁ ରୁଷ କୁହନ୍ତୁ, ଆମେରିକା ତ ଅଲରେଡ଼ି ଡେଇଁ ପଡ଼ିଛି ଏଇ ଯୁଦ୍ଧକୁ, ଇଣ୍ଡିଆ କଥା କୁହନ୍ତୁ କି ଚୀନ କଥା କୁହନ୍ତୁ, ଏମାନଙ୍କର ପକ୍ଷ କ'ଣ ରହିବ, ତାପରେ ବି ପୁରା ବିଶ୍ୱର ନଜର ରହିଛି। ନିଶ୍ଚିନ୍ତ ଭାବରେ ନୀଳିମା, ଆମେ ପୂର୍ବରୁ ବି କହିଛେ, ଯେମିତି ଆପଣ ଜାଣିଛନ୍ତି ଚୀନର ୱିପନ୍ ୟୁଜ୍ କରୁଛି ବୋଲି କୁହାଯାଉଛି ଯେ ଇରାନକୁ ହେଲ୍ପ କରାଯାଉଛି, ବା ଚୀନ ତରଫରୁ ହେଲ୍ପ କରାଯାଉଥିଲା ଲେବାନନକୁ, ଆଉ ଇଭିନ୍ ଲେବାନନର ବୈଦେଶିକ ମନ୍ତ୍ରୀଙ୍କ ସାଙ୍ଗରେ ଚୀନର ବୈଦେଶିକ ମନ୍ତ୍ରୀଙ୍କର ନ୍ୟୁୟର୍କରେ ମିଟିଂ ହୋଇଥିଲା, ଆଉ ରଷିଆ ତରଫରୁ ଖୋଲାଖୋଲି ଭାବରେ ନହେଲେ ମଧ୍ୟ ନିଶ୍ଚିନ୍ତ ଭାବରେ ଆପଣ ଜାଣିଛନ୍ତି ଯେ ପୁଟିନଙ୍କର ସବୁବେଳେ ରହିବ ଇରାନ ପ୍ରତି ସମର୍ଥନ ରହିବ। ଆଉ ବର୍ତ୍ତମାନ ଯେମିତିକି ପୂର୍ବରୁ କେବଳ ଷ୍ଟେଟ୍ ଲିଡରମାନଙ୍କ ସାଙ୍ଗରେ ବା ଆତଙ୍କୀ ଗୋଷ୍ଠୀ ସହିତ ସାମ୍ନାସାମ୍ନି ହେଉଥିଲେ ନେତାନ୍ୟାହୁ, ବର୍ତ୍ତମାନ ଯେତେବେଳେ ଇରାନ ପୁରାପୁରି ପଶିସାରିଲାଣି, ଆଉ ନିଶ୍ଚୟ କହିବି ଯେ ଏଇ ଯେଉଁମାନଙ୍କୁ ବର୍ତ୍ତମାନ ନେତାନ୍ୟାହୁ ସାମ୍ନା କରୁଥିଲେ ସେମାନେ ଇରାନର ପ୍ରକ୍ସି ଥିଲେ,
तेणु प्रक्सी लिडर मान संगे बर्तमान युद्ध चली बर्तमान सामना सामनी जो ईरान सहित युद्ध हम जो प्रस्तुति बर्तमान इज्राएल तरफ चलू निश्चिंत भाव आग को गले निश्चय टॉप कमांडर जो माने रही जो ईरान कथा कह जो दुई दुईट टॉप कमांडर को मृत्यु पर बर्तमान जो तृतीय जनक सीधा सड़क मुस्लिम राष्ट्र को एकाठी होगा आह्वान देता बेले एपटे आमेरिकार जो बाइडेन सीधा सड़क चेतावनी शुणी तो से प्रश्न उठू आशंका उपजुच्छी जी कौन हाबाई जाऊँच कारण आपड़ी कहे वार इज अन् एपर्तंत वार एत जल्दी थमार ना ना जो रकेट मार्डर हिं स्पष्ट हो सार निश्चित भाव में मुझे कहली जे वन ईयर पर जदि हमास तरफ रु पुणी थे आटाक करश्चिंत भाव में यहाँ गोटे क्लीयर मेसेज रोचे निश्चिंत भाव में जे निश्चय वार के भी थमी आउ नेक्स्ट कथा आसूची जमती कि नसरल्ला हिजबुल्लार जो मेन कमांडर थे सीए जिते निपात करा सरला निश्चिंत भाव में लगुला जे पछेजे किंतु परे से इमीडिएटली आउ जने कमांडर को आणिले आउ भी निपात करा किंतु एबे भी हमास रो बड़ नेता हाया को एबे भी सिनवार जी कि लुची रही निश्चिंत भाव में तार इंपैक्ट बहुत रोचे हिजबुल्ला। जदि आपणक आम भिडियो भल लगा तेब आम चैनल को लाइक शेयर और सब्सक्राइब करने को जमा भी बुलां नहीं।